Everyone, welcome back to my another vlog. ତ ଏଇ ବ୍ଲଗ୍ଟା ହେଉଛି ସାବିତ୍ରୀ ବ୍ରତ ଦିନର, କିନ୍ତୁ ଏଇଟା ଆସୁ ଆସୁ ବହୁତ ହିଁ ଲେଟ୍ ହେଇଯାଇଛି, କାହିଁକିନା ମୋର ଟିକେ ଟାଇମ୍ ନଥିଲା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ସେ ଯାହା ବି ହେଉ, ତ ସେଦିନ ମୁଁ ସକାଳୁ ଗାଧେଇ ସାରିକି ପହଞ୍ଚି ଯାଇଥିଲି ବାବା ତ୍ରିବିକ୍ରମେଶ୍ୱର ମହାଦେବ ମନ୍ଦିରରେ। ତାପରେ ଏଇଠି ଚାଲିଥିଲା ପୂଜା ଅର୍ଚ୍ଚନା। ପୂଜା କରି ସାରିଲା ପରେ ମୁଁ ପଳେଇ ଆସିଥିଲି ରୁମ୍କୁ, କାହିଁକିନା ରୁମ୍ରେ ପହଞ୍ଚିକି ଆହୁରି ବହୁତ ସାରା କାମ ଥିଲା କରିବା ପାଇଁ। ତାପରେ ଏଠି ପୂଜା ଥାଳି ରେଡ଼ି କରିକି ଲାଗି ପଡ଼ିଥିଲି ସ୍ୱାମୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ଆଉ ପୂଜା ଅର୍ଚ୍ଚନା କରିସାରିଲା ବେଳକୁ ମୋତେ ଲାଗିଲା ବହୁତ ଜୋରରେ ଭୋକ, କିନ୍ତୁ ଆଜି ତ ମୁଁ କିଛି ଖାଇପାରିବିନି। ତ ବସିଯାଇଥିଲି ତରଭୁଜ ଧରିକି ଆଉ ତରଭୁଜଟି ବସିକି ଆରାମସେ ଖାଇଲି। ଖାଇସାରିଲା ପରେ ଟିକେ ଶୋଇକି ଉଠିଲା ପରେ ଏବେ ପୁଣି ଆମେ ବାହାରକୁ ବାହାରିଛୁ ଟିକେ ବୁଲାବୁଲି କରିବା ପାଇଁ। ସେମିତି ତ କିଛି ପ୍ଲାନିଂ ନାହିଁ, ଫିର୍ ବି ବାହାରିଛୁ, ଦେଖାଯାଉ କେମିତି କ'ଣ ଯାଉଛି ଦିନ। ଆଉ ଏଇଟା ଥିଲା ମୋର ସାବିତ୍ରୀ ଶାଢ଼ୀ, ତ ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି। ତାପରେ ଯାଇକି ପହଞ୍ଚି ଯାଇଥିଲୁ ଆଖୁ ରସ ଖାଇବା ପାଇଁ। ହେଲେ ଆମ ଦୁର୍ଭାଗ୍ୟବଶତଃ ସେଠି ଆଖୁ ରସ ସରିଯାଇଥିଲା। ତ ଭାବିଲୁ ଠିକ୍ ଅଛି, ମନ ଦୁଃଖ ନ କରି ଗୋଟେ ଗୋଟେ ପଇଡ଼ ପିଇଦେବା। ପଇଡ଼ ପିଇବା ପାଇଁ ମୋତେ ଏତେ ଭଲ ଲାଗେନି ଯେ, କିନ୍ତୁ ଏଇଟା ବହୁତ ହିଁ ଟେଷ୍ଟ ଥିଲା, ତ ମୁଁ ପୁରାଟା ପିଇଦେଲି। ପିଇ ସାରିଲା ପରେ ପଇଡ଼କୁ କାଟିକି ତା ଭିତରେ ଯେଉଁ ନଡ଼ିଆ ଥିଲା, ସେଗୁଡ଼ାକ ବି ଖାଇଦେଲୁ। ଏଇଟା ବି ବହୁତ ହିଁ ସୁନ୍ଦର ଲାଗିଲା। ଖାଇସାରିଲା ପରେ ପୁଣି ଆମେ ପଳେଇ ଯାଇଥିଲୁ ଟିକେ ଥଣ୍ଡା ଥଣ୍ଡା ପବନର ମଜା ଉଠେଇବା ପାଇଁ। ବାସ୍, ଥଣ୍ଡା ଥଣ୍ଡା ପବନ ମଜା ଉଠେଇବା ସହିତ ଆମ ବାରିପଦା ସହରର ପରିକ୍ରମା କରିଦେଇଥିଲୁ। ବାସ୍, ତାପରେ ଏଇଠି ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି। ଷ୍ଟାଇଲ୍ ମାରୁ ମାରୁ ହେଇଯାଇଥିଲା ସନ୍ଧ୍ୟା। ତାପରେ ମୁଁ ପହଞ୍ଚି ଯାଇଥିଲି ମା ଅମ୍ବିକାଙ୍କ ମନ୍ଦିରରେ। ଭାବିଲି ଆଜି ଦିନଟି ବି ବହୁତ ହିଁ ସୁନ୍ଦର ଅଛି, ତ କାହିଁକି ଟିକେ ଠାକୁର ଦର୍ଶନ ବି ହେଇଯାଉ। ତାପରେ ଏଇଠି ମୁଁ ଦୀପ କିଣୁଥିଲି ମାଆଙ୍କ ପାଖରେ ଜାଳିବା ପାଇଁ। ତାପରେ ମନ୍ଦିର ପରିକ୍ରମା କରିବା ସହିତ ସେଠି ଦୀପ ଜାଳିକି ମୋ ମନକୁ ପୁରା ଶାନ୍ତ କରିଦେଇଥିଲି। ବହୁତ ହି ବଢ଼ିଆ ଲାଗୁଥିଲା ପରିବେଶ। ବା ସବୁଦିନ ଏମିତି ଟାଇମ୍ ହୁଅନ୍ତା କି ଯାଇକି ଟିକେ ମନ୍ଦିର ବୁଲେଇ ପଳେଇ ଆସନ୍ତି। ଇଚ୍ଛା ତ ହୁଏ ଯେ, କିନ୍ତୁ ସବୁଦିନ ତ ଯାଇ ହୁଏନି। ତାପରେ ଏଠି ହନୁମାନଙ୍କ ପାଖରେ ବି ଗୋଟେ ଦୀପ ଜାଳିକି ପହଞ୍ଚି ଯାଇଥିଲି ଆମ ବାରିପଦାର ଜଗନ୍ନାଥ ମନ୍ଦିରରେ। ସେଠି ପହଞ୍ଚି ସାରିଲା ପରେ ବାସ୍, ମନ୍ଦିର ପରିକ୍ରମା କରି ଭଗବାନଙ୍କ ଦର୍ଶନ କରି ମନ ପୁରା ଶାନ୍ତ ହେଇଯାଇଥିଲା। ଆଜି ଦିନଟି ତ ମୋର ଏମିତି କଟିଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିଦେବେ ଆଉ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ବାଏ ବାଏ, ଦେଖା ହେବ ପୁଣି ଆସନ୍ତା ଭିଡ଼ିଓରେ।